ଯେମିତି କି ଆମେ ଜାଣିଛୁ ଦଣ୍ଡୁ ନାଚ ହେଉଛି ଆମ ଗଞ୍ଜାମ ବରହମପୁର ଦେଶର ବହୁତ ଫେମସ୍, ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ସେ ବିଷୟରେ ଜାଣିବା ପାଇଁ ବହୁତ ଲୋକ ଇଚ୍ଛା କରୁଛନ୍ତି ଆକ୍ଚୁଆଲି କ'ଣ କ'ଣ ହେଉଛି, କେମିତି ସବୁ ହେଉଛି, ସେ ବିଷୟରେ କିଛି କହିବେ? ଆମର ଦଣ୍ଡ ନାଚ ବୋଇଲେ ଆମର ଏଇଠି ବାହାରିକି ବରହମପୁର ପାତାଳେଶ୍ୱର ଦଣ୍ଡ ନାଚ 32 ବର୍ଷ ହେଲା ଆସିକି, ଆମେ ସମସ୍ତେ ହିଁ 32 ବର୍ଷ ହେଲା ଆସୁଛୁ, ସମସ୍ତଙ୍କର ଆମର ମନସ୍କାମନା ସିଦ୍ଧ ହେଉଛି, ତେଣୁକରି ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ରହିନାହାନ୍ତି ଆଉ ରହିବେନି, ସମସ୍ତେ ଭଗବତୀର ଆଶୀର୍ବାଦରେ ଭଲରେ ଅଛୁ, ଦଣ୍ଡ ନାଚରେ ଆସିବୁ, ସବୁଦିନ ଆସିବୁ। ଆମର ଦଣ୍ଡର ବିଧାନ ହେଲା ହିଁ ସକାଳେ ମହାପୁରୁ ପରିକ୍ରମା ବୁଲି କରିବେ, ପରିକ୍ରମା କଲାପରେ ଦାତାର ଦାଣ୍ଡୁ ଯିବୁ, ସେଇଠୁ ସକାଳେ କୁମ୍ଭ ଢଳା ହେବ, କୁମ୍ଭ ଢାଳିକିରି ପୁଣି ଆଉଥରେ ଘଣ୍ଟାଟି ବିଶ୍ରାମ କରିବୁ, ପୁଣି ଘଣ୍ଟେ ଠିକ୍ ଘଣ୍ଟେରେ ଧୂଳିଦଣ୍ଡ ହେବ। ଧୂଳିଦଣ୍ଡରେ ହେଉଛି ମହାପୁରୁଙ୍କର ମନ୍ଦିର ହେବ, କୂଅ ହେବ, ହଳଦୀ ବଟା ହେବ, ତାପରେ ବିଲ ହେବ, ଲୁଗା ତନ୍ତ ବୁଣା ହେବ ମହାପୁରୁଙ୍କର। ଧୂଳିଦଣ୍ଡ ଭାଙ୍ଗିଲା ପରେ ପାଣିଦଣ୍ଡ ହେବ, ପାଣିଦଣ୍ଡରେ ପୁଣି ଆମର ଦଣ୍ଡ ଖେଳିକି ଝୁଣା ଖେଳି ଖେଳି ଖେଳିକି ପୁଣି ଦାତାର ଦାଣ୍ଡରେ ଆସିବୁ ଅଗ୍ନିଦଣ୍ଡ। ସେଠୁ ଅଗ୍ନିଦଣ୍ଡ ହେଲା ପରେ ପୁଣି ଆଉଥରେ ଆମର ଲିଆ ପଣା ସେଟା ସାରିବୁ, ସେଟା ସାରିଲା ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ସରିଲା ପରେ ପୁଣି ରାତ୍ର ଆଉଥରେ ଅନ୍ନଭୋଗ ମହାପୁରୁଙ୍କର ପ୍ରସାଦ, ସେଟା ଅନ୍ନ ମୁଗ ଡାଲି ବାଇଗଣ ପଡ଼ିବ ଆଉ କିଛି ନାହିଁ, ସେଇଟା ମଧ୍ୟ ଗୋଟେ ବେଳା ରାତ୍ର ମଧ୍ୟାହ୍ନ ରାତ୍ର ଘଣ୍ଟରେ ପ୍ରସାଦ ସେବନ କରୁ। ତାପରେ ମହାପ୍ରଭୁଙ୍କର କାଳୀ ପ୍ରଭାନ ପ୍ରସନ୍ନ ନାଚ ହେବ, ଠିକ୍ ଘଣ୍ଟେ 1:30ରେ ହେବ, ସେଠୁ ମହାପ୍ରଭୁଙ୍କର ଆଉଥରେ ଦଣ୍ଡ ନାଚ ଆରମ୍ଭ। ଯେ ଯେ ପାଳନ କରୁଛନ୍ତି କ'ଣ କ'ଣ ନିୟମିତ ହେଉଛି କ'ଣ କ'ଣ ସେ ସବୁ? ଇଏ ହେଉଛନ୍ତି ପାତାଳେଶ୍ୱର ବୁଢ଼ୀଦଣ୍ଡଗାଳୀଙ୍କର ବହୁତ ପ୍ରତ୍ୟକ୍ଷ ଦେବତା, ଯେଉଁମାନେ ଆସିଛନ୍ତି ସେ କେଉଁ ଲୋକ ଭୁଲି ପାରୁନାହାନ୍ତି, କାହିଁକି ନା ଆମେ ଛୋଟ ଛୋଟ ବୟସ ଥିଲୁ, ବହୁତ ଦିନ ହେଲା ଆସିକି ମାଆଙ୍କ ପାଖରେ ସେବା କରିଯାଇଛୁ, ମାଆ ଯେ ମାଆ ବହୁତ ଲୋକଙ୍କୁ ଉନ୍ନତି କରିଯାଇଛି। ପାଳନ ମାନେ ଆମେ ଆସିଲୁ ଭୋକ୍ତାରେ, ଭୋକ୍ତା ଆସିଲୁ ଆମେ ଘରେ ସନ୍ଧ୍ୟାବେଳେ ଆମର ପାଣିଦଣ୍ଡ ସମୟରେ ଦାନ୍ତ କାଟି ଘଞ୍ଚା ହୁଏ, ପୁଣି ଲିଆପଣା ପାଦ ସାରୁ, ପାଦ ସାରିଲା ପରେ ଅଗ୍ନିଦଣ୍ଡ ହେବ, ଅଗ୍ନିଦଣ୍ଡ ସରିକି ଆସିଲା ପରେ ଲିଆପଣା ସାରିବୁ, ଲିଆପଣା ସାରିଲା ପରେ ମଧ୍ୟାହ୍ନ ରାତିରେ ଅନ୍ନଭୋଗ ଖାଇବେ। ଆଉ ପାଳନ ଆଉ କ'ଣ ମାନେ ବହୁତ ବହୁତ ନିଷ୍ଠା ନୀତି ନିୟମରେ ଆଳତୀ, ସନ୍ଧ୍ୟା ଆଳତୀ ମାଆଙ୍କର ବହୁତ ପ୍ରତ୍ୟକ୍ଷ ଦେବତୀ ମୃଦଣ୍ଡ କାଳି। ଏଇଟା କେତେ ଦିନ ହେବ ଆଉ କେବେଠୁ ଷ୍ଟାର୍ଟ ହେଇଛି? ଆମର 13 ଦିନ ଯାତ୍ରା, ଆଜି 2 ତାରିଖ ଆରମ୍ଭ, ପ୍ରତ୍ୟେକ ସଂକ୍ରାନ୍ତି ହେଉଛି ଯେଉଁଦିନ ସଂକ୍ରାନ୍ତି ହେବ ତା'ର 13 ଦିନ ପୂର୍ବରୁ ଯାତ୍ରା ଆରମ୍ଭ ହେବ ଆମର। ମେରୁ ପଣା ସଂକ୍ରାନ୍ତି ଯେଉଁଦିନ ଆରମ୍ଭ ହେବ ତା'ର 13 ଦିନ ପୂର୍ବରୁ ଆରମ୍ଭ ହେବ, ଆଉ କେତେ ପଞ୍ଚାୟତ 21 ଦିନ କରୁଛନ୍ତି, ଆଉ କେତେ ପଞ୍ଚାୟତ 18 ଦିନ କରୁଛନ୍ତି, କିନ୍ତୁ ନିୟମ ହେଉଛି ଆମର 13 ଦିନ ଦଣ୍ଡ। ଇଏ ହେଉଛି ଆମର ବାଟ ଭୁକ୍ତା, ଆମର ବହୁତ ଦିନ ହେଲା ଆମେ ଆଙ୍କ ସେବା କରିକି ଆସୁଛନ୍ତି, ଆଙ୍କୁ ରାତ୍ର ପ୍ରଶ୍ନ କରାହେବେ, ପ୍ରଶ୍ନ ସରିଲା ପରେ ମେରୁ ଦିନ ହିଁ ଆଙ୍କୁ ନିଆଁରେ ଝାମୁ ଦିଆଯାଏ। ଆମକୁ ଆମର ମାଆଙ୍କୁ ଆଙ୍କୁ ପ୍ରଶ୍ନ ହୁକୁମରେ ଆସିବେ, ହୁକୁମରେ ଆସିଲା ପରେ ଆମେ ଝାମୁ ଦେବୁ, ଝାମୁରେ ନିଆଁରେ ଅଗ୍ନି ଆସିଲେ ମାଆଙ୍କର ଆମର ତ ଶୌଚଗ୍ରହ ଆମେ ସେ ଦେଖୁନୁ, ମାନେ ପରମ୍ପରା ଆସି ନାକରୁ 3 ଟୁବା ରକ୍ତ ପଡ଼େ, କିନ୍ତୁ ଆମ ଆଗେ ଶୌଚକୁ ଦୃଷ୍ଟିରେ ଦୃଷ୍ଟିଗତ ହୁଏ ନାହିଁ, ସେଟା ଆମର ନାକଟା ମୁଣ୍ଡ ତଳକୁ ହେବ, ଗୋଡ଼ ଉପରକୁ ହେଲେ ନିଆଁ ଝାମୁ ଦିଆହେବ, ଝାମୁଯାତ୍ରା ଆଙ୍କୁ କୁହାଯାଏ, ଆଙ୍କେ ହେଉଛି ପାଟ ଭୁକ୍ତା। ଥ୍ୟାଙ୍କ ୟୁ ସୋ ମଚ୍। ଆଉ ଯେ ଭିଡ଼ିଓ ଦେଖୁଛନ୍ତି ବହୁତ ଏକ୍ସାଇଟେଡ଼ ଅଛନ୍ତି କେମିତି କ'ଣ ହେଉଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବା ପାଇଁ ଯାଉଛି, ଆଣ୍ଡ ଆଇ ୱିଶ୍ ସବୁ ଭଲ ହେବ। ମାଆଙ୍କର ବହୁତ ପ୍ରତ୍ୟକ୍ଷ ଦେବତା, ଇଏ ପାତାଳେଶ୍ୱର ବୁଢ଼ୀଦଣ୍ଡକାଳୀ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଖ୍ୟାତ, ମାନେ ବଡ଼ ବଡ଼ ପଞ୍ଜା ମାନେ ଯେଉଁମାନେ କି 50 ବର୍ଷ 40 ବର୍ଷ ମାନେ ଅଛନ୍ତି ସେମାନେ ମଧ୍ୟ ଆର ନୀତି ନିୟମ ପାଳୁଛନ୍ତି।